ସାଙ୍ଗମାନେ ନଟିଆ ଯାଇଥିଲା ସ୍କୁଲ। ଗାଣ୍ଡୁ ଆଉ ନଟିଆ ଆଉ ପୂଜା 3 ଜଣ ଯାକ ଦବଡ଼ା ଦବଡ଼ି ଖେଳୁଥିଲେ। ସେ ଏମିତି ଦବଡ଼ା ଦବଡ଼ି ଖେଳିବା ବେଳେ ଟିକେ ନଟିଆ ଦବଡ଼ିବାରେ ସ୍ପିଡ଼ କରିଦେଲା। ପୂଜା ତାକୁ ପଛରେ ଦବଡ଼ିବା ବେଳେ ପୂଜା ତାକୁ ହାତରେ ଛୁଇଁବାକୁ ଲାଗିଲା ବେଳେ ନଟିଆ ତଳେ ମୁହଁ ମାଡ଼ି ପଡ଼ିଗଲା। ନଟିଆ ମୁହଁ ମାଡ଼ି ପଡ଼ିଗଲା ଯୋଗୁଁ ପିଲାମାନେ ତାକୁ ଚିଡ଼େଇଲେ। ନଟିଆର ରାଗ ହେଲା। ଏହି ଟାଇମରେ ଏଠୁ ସାରେ କ୍ଲାସକୁ ଗଲେ। ଗାଣ୍ଡୁ କହିଲା ସାରେ କ୍ଲାସକୁ ଗଲେଣି, ଚାଲ ଯିବା। ସବୁ ପିଲା ଗଲାବେଳେ ନଟିଆ ବି ତଡ଼ିବାକୁ ଲାଗିଲା। ନଟିଆ ପୂଜାକୁ ତଡ଼ୁଥିଲା। ନଟିଆ ଦୋଷରେ ପୂଜାକୁ ତଡ଼ିବାରୁ ପୂଜା ଦବୁଡ଼ିବାରେ ଦୋଷରେ ଲାଗିଲା। ନଟିଆ ଏଠୁ ତାକୁ ପେଲିଦେଲା। ସେ ଯାଇ ମୁଣ୍ଡ ଟେବୁଲରେ ବାଜିଲା। ଏଠୁ ତା ମୁଣ୍ଡ ଫାଟିଗଲା। ସାରେ ଏଠୁ ଦବୁଡ଼ି ଆଇଲେ। ନଟିଆ ଏଠୁ ପୋଛିବାକୁ ଲାଗିଲା। ସାରେ ଏଠୁ ରାଗି ନଟିଆକୁ ବାଡ଼େଇଲେ। ସେ କହିଲେ ଯା ତୋ ବାପାକୁ ଡାକିକି ଆଇବୁ। ତା ବାପା ଏଠୁ ଆଇଲେ। ସାରେ କହିଲେ ତମ ପୁଅ ଭାରି ଦୁଷ୍ଟ ହେଉଛି, ତମ ପୁଅକୁ ଏଠୁ ନେଇଯାଅ। ସିଏ ନଟିଆ ବାପାଠୁ ନେଇ